ବିଜେଡ଼ିର କମିବ 15% ଭୋଟ୍ ବିପର୍ଯ୍ୟସ୍ତ ପରିସ୍ଥିତି ଆଡ଼କୁ ଯାଉଛି ଦଳ ଆଗାମୀ 2 ସପ୍ତାହ ଭିତରେ ବଡ଼ ଧରଣର ପରିବର୍ତ୍ତନ ହେବ ବିଜେଡ଼ି ବିଧାୟକ ଏବଂ ସାଂସଦମାନେ ଦଳ ଛାଡ଼ିବା ଆରମ୍ଭ କରିବେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝି ଆଗାମୀ ଯେଉଁ 2 ସପ୍ତାହ ସମୟ ଅଛି ଏଥିରେ ବିରାଟ ଗୋଟିଏ ପରିବର୍ତ୍ତନ ହେବ ଯେମିତି 1995 ସରକାର ଜିତିବେ ବୋଲି ଜନତା ଦଳର ସରକାର ଆତ୍ମଚିତ୍କାର କରୁଥିଲେ ସେତେବେଳେ କିନ୍ତୁ ଲୋକ ଅସନ୍ତୁଷ୍ଟ ଥିବା କାରଣରୁ ସରକାର ପରିବର୍ତ୍ତନ ହୋଇଥିଲା ଠିକ୍ 2095 ପୁନରାବୃତ୍ତି ହେବା ପାଇଁ ଯାଉଅଛି 2024 ଇଏ ସାଧାରଣ ନିର୍ବାଚନ ଏବଂ ଏଥିରେ ନିଶ୍ଚିତ ଭାବରେ ଯେଉଁ ଅନ୍ତର୍ ଭିତରେ ଏବଂ ଲୋକଙ୍କର ଯେଉଁ ଅଶାନ୍ତି ଅଛି ସରକାରୀ କର୍ମଚାରୀଠୁ ଆରମ୍ଭ କରିକି ଚାଷୀଠୁ ଆରମ୍ଭ କରିକି ଶ୍ରମିକ ପର୍ଯ୍ୟନ୍ତ ପାଚିକା ପର୍ଯ୍ୟନ୍ତ ସମସ୍ତେ ଏଥିରେ ବିଜୁ ଜନତା ଦଳକୁ ସରକାରକୁ ନିଶ୍ଚିତ ଭାବରେ ଠିକଣା ଜବାବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।